ପାକିସ୍ତାନର ପିଳେଇ ପାଣି ଭୟରେ ଦେଲା ବୟକଟ୍ର ଧମକ। ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ପାକିସ୍ତାନ। ଭାରତ ଓ ଶ୍ରୀଲଙ୍କାରେ ଖେଳାଯାଉଛି ଟି-20 ବିଶ୍ୱକପ୍। ବିଶ୍ୱକପ୍କୁ ଆଉ କିଛି ଦିନ ରହିଥିବା ବେଳେ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରିବାକୁ ଧମକ ଦେଇଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହା ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆସନ୍ତା 15 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ଦଳ ବୟକଟ୍ କରିବ। ତେବେ ପାକିସ୍ତାନ ସରକାରଙ୍କ ଏଭଳି ମନ୍ତବ୍ୟକୁ ଇଣ୍ଟରନେଟରେ କଡ଼ା ସମାଲୋଚନା କରିଛନ୍ତି ଭାରତୀୟ ପ୍ରଶଂସକ। ଭାରତୀୟ ଦଳ ଯେଉଁଭଳି ଭାବେ ଆକ୍ରମଣାତ୍ମକ କ୍ରିକେଟ ଖେଳୁଛି, ପାକିସ୍ତାନ ତାକୁ ଡରି ବୟକଟ୍ର ଧମକ ଦେଇଛି ବୋଲି ସୋସିଆଲ ମିଡିଆରେ ପାକିସ୍ତାନ କ୍ରିକେଟ ଦଳକୁ ଟ୍ରୋଲ କରାଯାଉଛି। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭାରତୀୟ ଦଳ ଲଗାତାର 250ରୁ ଅଧିକ ରନ୍ ସ୍କୋର କରୁଥିଲା। ଏପରିକି ସିରିଜର ଅନ୍ତିମ ମ୍ୟାଚ୍ରେ ଦଳ ସ୍କୋର କରିଥିଲା 272 ରନ୍, ଯାହା ପାକିସ୍ତାନକୁ ଡରାଇବା ପାଇଁ ଯଥେଷ୍ଟ। ସେହିପରି ଯଦି ଆମେ ନିକଟ ଅତୀତର ରେକର୍ଡକୁ ଦେଖିବା, ଭାରତୀୟ ଦଳ ସାତଟି ମ୍ୟାଚ୍ରେ ବିଜୟୀ ହୋଇଛି ଆଉ ପାକିସ୍ତାନର ହାତ ପୁରା ଖାଲି ରହିଛି। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ଦଳକୁ ଡର ଲାଗିବା ସ୍ୱାଭାବିକ। ପୂର୍ବରୁ ବାଂଲାଦେଶକୁ ସପୋର୍ଟ କରି ପାକିସ୍ତାନ ଆଇସିସି ବୋର୍ଡରେ ମଧ୍ୟ ଭୋଟ ଦେଇଥିଲା। ବାଂଲାଦେଶ ଯାହାକି ଭାରତରେ ଖେଳିବନି ବୋଲି ବିରୋଧ କରୁଥିଲା, ଆଇସିସି ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ସାମିଲ କରିଥିଲା। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରି ନାହିଁ। ଦଳ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରିବାକୁ ଧମକ ଦେଇଛି। ତେବେ ଆଇସିସିର ନିୟମ ଅନୁସାରେ ଭାରତ ଓ ପାକିସ୍ତାନ ଆଇସିସି ସହ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଉଭୟ ଦଳ ଯେକୌଣସି ବି ଆଇସିସି ଟୁର୍ଣ୍ଣାମେଣ୍ଟରେ ପରସ୍ପର ସହ ଖେଳିବେ ଏବଂ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବେ। ତେବେ ଏପରି ପରିସ୍ଥିତିରେ ଯଦି ପାକିସ୍ତାନ ଓହରିଯାଏ, ନିଶ୍ଚିତ ଭାବେ ଆଇସିସି ପକ୍ଷରୁ ବଡ଼ ଫାଇନ୍ ଲଗାଯିବାର ସମ୍ଭାବନା ରହିଛି। ତେବେ ଆପଣଙ୍କ ହିସାବରେ ପାକିସ୍ତାନ ଦଳ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରିବ ନା ଆଇସିସି ଚାପରେ ପୁଣି ଖେଳିବ? କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।